ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଉ ମୁଁ ଆପଣଙ୍କର ସେଇ ପ୍ରିୟ ଲକି। ଆଉ ମୁଁ କହୁଛି ଯେ ଆଜିକା ଟପିକ୍ ହେଉଛି ମୁଁ ଭିଡ଼ିଓ କରିବା ଛାଡ଼ିଦେବି। କାହିଁକି କହିଲେ? ଆଉ ଆପଣମାନେ ତ କିଏ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି ମୁଁ ଭିଡ଼ିଓ କରିବି? ତ ଦେଖନ୍ତୁ, ମୋର ବଡ଼ ଚ୍ୟାନେଲ୍ ମୋର ସସ୍ପେଣ୍ଡ ହେଇଗଲା। ତ ମୋ ବଡ଼ ଚ୍ୟାନେଲ୍ର ଯେତିକି ମୋର ସବସ୍କ୍ରାଇବ୍ ଭାଇମାନେ, ତ ସେଇମାନେ ତ ମୋତେ ନିହାତି ସବସ୍କ୍ରାଇବ୍ କରିବେ ନା। ସେଟା ସେ ସବସ୍କ୍ରାଇବ୍ ତ ଦୂରରେ ଥା, ଗୋଟେ ଲାଇକ୍ ସୁଦ୍ଧା କରୁନାହାନ୍ତି। ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି ଯେ ଦେଖ, ମୁଁ ଆପଣଙ୍କର ପ୍ରିୟ ଲକି, ତ ମୁଁ କିନ୍ତୁ ଅନଲକି ହେଇଯାଇଛି। ଆଜିକା ଡେଟ୍ରେ 40 ମୋର ସବସ୍କ୍ରାଇବ୍ 50 ହେଇନାହିଁ। କାହିଁକି ନା ମୋ ବଡ଼ ଚ୍ୟାନେଲ୍ ଯେହେତୁ ସସ୍ପେଣ୍ଡ ହେଇଛି, ତ ତାପରେ ମୋର ଅଟୋମେଟିକ୍ ମୋ ଫେସ୍ ଫିଗର୍ ଦେଖିକି ତ ଅଟୋମେଟିକ୍ ସବସ୍କ୍ରାଇବ୍ କରିବା କଥା। ସବସ୍କ୍ରାଇବ୍ ତ ଦୂରର କଥା, ମୋତେ ଗୋଟେ ଲାଇକ୍ ବି କରିନ। ଆଉ ସେଇଥିପାଇଁ ମୁଁ ଭିଡ଼ିଓ କରିବା ଛାଡ଼ିଦେବି ଆଉ। ଆରେ ଭାଇ, ଯଦି ମୁଁ ଏଇ ଭିଡ଼ିଓରେ ମୋ ପୁରୁଣା ସବସ୍କ୍ରାଇବ୍ ଗୋଟେ ନ ପାଇଲି ନା, ମୁଁ ପୁରା ଭିଡ଼ିଓ କରିବା ହିଁ ଛାଡ଼ିଦେବି। ବୁଝିଲେ ନା? ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଯେଉଁ ମୋର ପୁରୁଣା ସବସ୍କ୍ରାଇବ୍ ମାନେ ଥିଲ, ସେମାନେ ମୋ ଚ୍ୟାନେଲ୍କୁ ପୁଣି ଫେରି ଆସ। ଫେରି ଆସିଲେ ମୁଁ ବହୁତ ଖୁସି ହେବି। ହଁ ଆଜ୍ଞା, ମୁଁ ବହୁତ ଖୁସି ହେବି। ଆଉ ବହୁତ ଦୁଃଖରେ ଅଛି ଆଜ୍ଞା। ତ କହିଦେଲି ମୋ ରିଜିନ୍। ମୋ ପୁରୁଣା ଚ୍ୟାନେଲ୍ ଯେହେତୁ ସସ୍ପେଣ୍ଡ ହେଇଯାଇଛି, ତ ନୂଆ ଚ୍ୟାନେଲ୍ରେ ମୁଁ ଭାବିଲି ସେତିକି ସବସ୍କ୍ରାଇବ୍ ଭାଇମାନେ ଆସିବେ। ଆଜ୍ଞା, ସେମାନେ ଦେଖିକି ଅଣଦେଖା କରିଦେଉଛନ୍ତି, ଗୋଟେ ଲାଇକ୍ ସୁଦ୍ଧା ଦେଉନାହାନ୍ତି। ଖାଲି ମୁଁ କ'ଣ ହେଇଛି କେଜାଣି? ତ ସେଇମାନେ ଭାଇ ଯଦି ଫେରି ଆସନ୍ତେ ନା, ମୁଁ ବହୁତ ଖୁସି ହୁଅନ୍ତି। ତ ଦେଖିପାରୁଥିବେ, ଆମର ଏଠି ନଈ କୂଳରେ ଗାଈ ଗୁଡ଼ାକ ସବୁ ଫେରିକି ଆସୁଛନ୍ତି। ତ ଚରିବାକୁ ଯାଇଥିଲେ, ଦେଖନ୍ତୁ ଚାଲିଛନ୍ତି ସବୁ ଚରି। ଏଇଟା ଆମ ନଈ କୂଳ। ନଈ ତ ଦେଖେଇଦେଲି, ନଈ ହାଏ ବର ଗଛ। ସନ୍ଧ୍ୟା ତ ହେଇଗଲାଣି, ତଥାପି ମୁଁ ଡରୁ ନାହିଁ। ଏଠି ବହୁତ ଭୂତ ବାହାରନ୍ତି। ସେଇଟା ମଡ଼ାପଦା, ମଡ଼ା ପୋଡ଼ା ଯାଏ ସେଇଠି। ବୁଝିଲା ନା? ମୁଁ ଚାଲିଛି ଆଙ୍କର ସହିତ, ମୋ ପଛରେ ବି ଚାଲିଛନ୍ତି। ତ ଭାଇମାନେ, ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତ ମୁଁ ତା ବଦଳରେ ଡବଲ୍ ସବସ୍କ୍ରାଇବ୍ ଦେବି। ଏତିକ ତ ମୁଁ କହିବି, ନହେଲେ ଆଉ ମୁଁ କ'ଣ କହିପାରିବି? ଏଇଟା ଆମର ଖାଲିଆ ମାଛ ଧରାଯାଏ। ମୁଁ ମାଛ ଏଇଠି ଧରେ। ଏବେ ଧରି ହେବନି, ଏବେ ପାଣି ଶୁଖେଇ ଦେଲେ ମାଛ ଧରିବା। ଏଇପଟେ ପାଣି ଅଛି, ଗୁଳିଆ ଅଛି, ମାନେ ମାଛ ଅଛନ୍ତି ହେଲା। ଦେଖ, ସେଇ ବରଗଛ ଦେଖିଲି ଯୋଉଠି ଭୂତ ରୁହେ। ଏଇଠି ସେଟା ସେଇଠି ମଡ଼ା ପୋଡ଼ା ଯାଏ। ଏଠି ଆସିକି ଲୋକ ବସନ୍ତି। ବୁଝିଲେ? ଦେଖିଲେ? ଯେଉଁ ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ସବୁ କରିବେ। ଆଉ ଭାଇ, ଆପଣମାନେ ତ ମୋତେ ସପୋର୍ଟ କଲେ, ମୁଁ ସପୋର୍ଟ କରିବି। ଯଦି ଆପଣ ସପୋର୍ଟ ନ କରିବେ କେହି କାହାକି, ତାହେଲେ କେମିତି ହେବ? ଆରେ ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କୁ ପଇସା ପଡ଼ୁଛି? ନା ଲାଇକ୍ ବଟନ୍ ଦବେଇଲେ ପଇସା ପଡ଼ୁଛି? ଆରେ ପଇସା ପଡ଼ୁନି। ଆପଣ ଯେଉଁ ଏନର୍ଜି ଖର୍ଚ୍ଚ କରିକି ଟେକୁଛନ୍ତି ଡିସପ୍ଲେ, ସ୍କ୍ରିନ୍ରେ ହାତ ବୁଲଉଛନ୍ତି, ତ ସେ ତାଠୁ କମ୍ ଏନର୍ଜି ଖର୍ଚ୍ଚ ହେବ ଗୋଟେ ସବସ୍କ୍ରାଇବ୍ କଲେ। ବୁଝିଲେ ନା? ଆଉ ଭାଇ, ଏଇ ଭିଡ଼ିଓରେ ଦେଖିବା କେତେଟା ସବସ୍କ୍ରାଇବ୍ ଆସିଛି। ଆଉ ମୋର ପୁରୁଣା ଯେଉଁ ସବସ୍କ୍ରାଇବ୍ ମାନେ ଅଛନ୍ତି, ସବସ୍କ୍ରାଇବର୍ ଭାଇ ଭଉଣୀମାନେ,
ତ ସେମାନେ ଫେରି ଆସନ୍ତୁ, ବହୁତ ଖୁସି ଲାଗିବ। ଆଜ୍ଞା ଭ୍ୟୁ ମୋର ଯାଉଥିଲା 1K 2K 8K ପର୍ଯ୍ୟନ୍ତ ଭ୍ୟୁ ଯାଇଛି, କିନ୍ତୁ ସବସ୍କ୍ରାଇବ୍ ଆସୁନି। ଭ୍ୟୁ ଏତେ ଯାଉଛି ତ ସବସ୍କ୍ରାଇବ୍ ନିହାତି ଆସିବା କଥା, ଭ୍ୟୁ କାହିଁକି ଆସିବନି ନା ସବସ୍କ୍ରାଇବ୍ କାହିଁକି ଆସିବ? କ'ଣ କହିବି ଆଉ, ଆପଣ ତ ସେଇଆ ଗୋଟିଏ ତ ମୋର କଥା ଭାଇ, ଯେମାନେ ଥିଲ 3K ସବସ୍କ୍ରାଇବ୍ ତ ଥିଲ, ମୋର ସସ୍ପେଣ୍ଡ ହେଇଛି ଆଇଡି ମୁଁ ଜାଣିଛି। 1K ବି ହଉ ନା, ମୋ ମନିଟାଇଜେସନ୍ ଅନ୍ ହେଇଯାଉ ନା। ଆପଣଙ୍କ କଥା ଭାଇ ମୁଁ ବୁଝିନି, ତ ଯେତିକି ଖର୍ଚ୍ଚ କରୁଥିଲି ତାର ଡବଲ୍ ଖର୍ଚ୍ଚ କରିବି। ହଉ ଭାଇ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଆଡ଼ଭାନ୍ସ ଗୁଡ୍ ନାଇଟ୍। ଆପଣମାନେ ଭଲ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଭାଇ ଦୁଃଖରେ ଅଛି, ମୁଁ ଜାଣିଛି। ମୁଁ ଆପଣଙ୍କୁ ଖୁସି କରିବା ଦାୟିତ୍ୱ ମୋର। ଆଉ ହଉ, ଦେଖା କ'ଣ ହେଇଛି ଏ ଭିଡ଼ିଓରେ। ରହିଲି, ଟାଟା।